ଭଦ୍ରକ ଜିଲ୍ଲା ତିହିଡ଼ି ବାସୁଦେବପୁର ଓ ଧାମରାକୁ ସଂଯୋଗ କରୁଥିବା ମାଟିଆ ସାହି ନିକଟସ୍ଥ ମନ୍ତେଇ ନଦୀରେ ସେତୁ ନିର୍ମାଣ ସମ୍ପ୍ରତି ସ୍ୱପ୍ନରେ ରହିଯିବାର ସମ୍ଭାବନା ଦେଖାଦେଇଛି। ମାଟିଆ ସେତୁର ଆପ୍ରୋଚ୍ ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ଘରୋଇ ଜମି ଅନ୍ତର୍ଭୁକ୍ତ, ଯାହାକୁ ନେଇ 2013 ସେତୁ ପାଇଁ ହୋଇଥିବା ପ୍ରଥମ ଟେଣ୍ଡର ବାତିଲ ହୋଇଥିଲା। ଘରୋଇ ଜମିକୁ ଜିଲ୍ଲା ପ୍ରଶାସନ ବଦଳ ସୂତ୍ରରେ ନେଇ ସମପରିମାଣରେ ଜମି ପ୍ରଦାନ କରିବା ଲାଗି ଚୁକ୍ତି ହୋଇଥିଲା। ସରକାରୀ ଜମି ଦେଇ ବଦଳରେ ଘରୋଇ ସ୍ଥିତିବାନ ଜମି ମୋଟ 77 ଡିସିମିଲ୍ ନେବାକୁ ଧାର୍ଯ୍ୟ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଚଞ୍ଚକତା କରାଯାଇ ପ୍ରଥମ ପର୍ଯ୍ୟାୟରେ 2015 ମେ ମାସରେ ଜମି ମାଲିକଙ୍କ 75 ଡିସିମିଲ୍ ଜମି ସରକାର ବଦଳରେ ନେଇଥିଲେ। ଜମି ମାଲିକଙ୍କ ବଳକା ଥିବା 12 ଡିସିମିଲ୍ ଜମି କୌଣସି କାମରେ ଆସିବ ନାହିଁ ବୋଲି ଅଭିଯୋଗ କରିଥିଲେ। ଏତଦ୍ବ୍ୟତୀତ ଉକ୍ତ 65 ଡିସିମିଲ୍ ଜମିକୁ କେତେକ ବ୍ୟକ୍ତି ଜବରଦଖଲ କରିଛନ୍ତି, ଯାହା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏଯାବତ୍ ଦଖଲ ଦେଇପାରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜମି ମାଲିକମାନେ ତହସିଲ କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି। ତେବେ ମୂଳ ଫାଇଲ୍ ତହସିଲ କାର୍ଯ୍ୟାଳୟରେ ଗାଏବ ହୋଇଥିବା ନେଇ ବହୁ ସମସ୍ୟା ଘଟିଥିଲା। ଏହି ନିକଟରେ ଜମି ମାଲିକ କେନ୍ଦ୍ରାଞ୍ଚଳ RDC କାର୍ଯ୍ୟାଳୟରୁ ଉକ୍ତ ରେକର୍ଡର କପି ହସ୍ତଗତ କରିଛନ୍ତି, ଯେଉଁଥିରେ ଘରୋଇ ଜମି ପଟ୍ଟାଧାରୀଙ୍କ ବଳକା 12 ଡିସିମିଲ୍ ବଦଳ ପ୍ରକ୍ରିୟାରେ ନେବା ପାଇଁ ଗତ ମେ ମାସରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ଓ ତହସିଲଦାର କ'ଣ ପାଇଁ ନିରୀହ ଜମି ମାଲିକମାନଙ୍କୁ ହଇରାଣ ହରକତ କରୁଛନ୍ତି ଓ ବଦଳ ପ୍ରକ୍ରିୟା ସମାପ୍ତି ନକରି ସେତୁ ନିର୍ମାଣ କରୁଛନ୍ତି ବୋଲି ପ୍ରତିବାଦ ଆଗତ ହେବା ସହ ଚଳିତ ମାସ 11 ତାରିଖରୁ ସେତୁ ନିର୍ମାଣ କାମ ବନ୍ଦ ହୋଇଛି। ଆଗାମୀ ଦିନରେ ସେମାନଙ୍କ ସର୍ତ୍ତ ଅଦଳ ବଦଳ କରାଯିବା ସହ ଦଖଲ ପ୍ରଦାନ କରାନଯିବା ପର୍ଯ୍ୟନ୍ତ ଉକ୍ତ ସେତୁର ନିର୍ମାଣ ହୋଇପାରିବ ନାହିଁ ବୋଲି ଜମି ମାଲିକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ତହସିଲଦାର ଅଜିତ କୁମାର ପ୍ରଧାନଙ୍କୁ ପଚରାଯିବାରୁ ତହସିଲ କାର୍ଯ୍ୟାଳୟରେ ଏକ ଫାଇଲ୍ ଗାଏବ ନେଇ ସମସ୍ୟା ହୋଇଛି, ଯାହାର ସଂଶୋଧନ କରାଯାଉଛି। ଖୁବ୍ ଶୀଘ୍ର ଉକ୍ତ ଜମି ମାଲିକଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ତହସିଲଦାର ଜିଲ୍ଲାପାଳ ଆସିଥିବାରେ ମୋତେ କହିଲେ କେଉଁ ଜାଗା ଫୁଲ ପାଇଁ ଛାଡ଼ିବ, ମୁଁ ହଁ ଛାଡ଼ିବି, କିନ୍ତୁ ମୋତେ ଜାଗା ଛାଡ଼ିବ ତୁ କେଉଁ ଜାଗା ନେବ, ମୁଁ ଅନ୍ୟ ଜାଗା ଅଛି ଦିଆଯିବ, ହଉ ଦିଆଯିବ ଆପଣ ଛାଡ଼ିଦେବେ, ମୁଁ ହଁ ଛାଡ଼ିଦେବି ସାର୍। 2017-8 ହେଲାଣି, ଏପର୍ଯ୍ୟନ୍ତ ହଁ ଦମୁଁ କହିକି ମୋ ଜାଗା ମୋତେ ଏବଂ ଦେଉନାହାନ୍ତି। ଯେଉଁ ଅର୍ଡର୍ ଆସିଥିଲା ସେଇ ଅର୍ଡର୍ ଅନୁସାରେ କେରି ଆଉଟ୍ ହେଇଛି, କିନ୍ତୁ ଭୁଲ ବଶତଃ ଗୋଟେ 12 ଡିସିମିଲ୍ ତାଙ୍କ ସେ ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖରୁ ଆମେ ନେବା କଥା, ସେ 12 ଡିସିମିଲ୍ଟା ହେଇପାରିନି, ଅର୍ଡ଼ର୍ରେ ଭୁଲ ରହିକି ଆଉ 12 ଡିସିମିଲ୍ ସେଥିରେ ପଶିଯାଇଛି। ତେଣୁ ଆମେ ଆଉ ଥରେ ରିସବମିଟ୍ କରିଛୁ ଫାଇଲ୍, RDCଙ୍କ ପାଖକୁ ଥରେ ସବମିଟ୍ କରିଥିଲୁ ସେ ଯେ 12 ଡିସିମିଲ୍ ତାକୁ ଦିଆଯାଉ ବୋଲିକି, ପୁଣି ଆଉ ଥରେ ରିସବମିଟ୍ କରିଛୁ, ଅବଜେକ୍ସନ୍ ହେଇକି ଆସିଥିଲା, ପୁଣି ରିସବମିଟ୍ କରିଛୁ, ସେଟା ସଫଲତମ ଲେବୁଲ୍ରେ ଅଛି, ଏ ଯେଉଁ କ୍ଲରିକାଲ୍ ଷ୍ଟ୍ରାଇକ୍ ହେଇଛି ତାପରେ ସେଟା RDCଙ୍କ ପାଖକୁ ଯିବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।